ପିଲାଙ୍କ ଆଡମିସନ ପାଇଁ ଚିନ୍ତିତ ଅଛନ୍ତି କି? ହଁ, ଇଏ ତ ସ୍ୱାଭାବିକ କଥା। କିନ୍ତୁ କୁହନ୍ତୁ ନା, ଆପଣଙ୍କ ପିଲାଟିର ବୟସ କେତେ? ସେ କ'ଣ ଆପଣଙ୍କ ପୁଅ, ଝିଅ, ନାତି, ନାତୁଣୀ, ପୁତୁରା, ଭଣଜା, ଭାଣିଜୀ ନା ଆଉ କିଛି? ସେ ଯିଏ ବି ହୁଅନ୍ତୁ, ତାଙ୍କର ବୟସ ବର୍ଷେ 1.5 ବର୍ଷ ବା 2 ବର୍ଷ ନୁହେଁ ତ? ଆପଣମାନେ ମୋତେ ଭୁଲ ବୁଝନ୍ତୁ ନାହିଁ, କାହିଁକି ନା ସରକାର ବି 2-2.5 ବର୍ଷର ପିଲାଙ୍କର ନର୍ସର ପାଇଁ ବ୍ୟବସ୍ଥା କଲେଣି। କରିବା ବି ସ୍ୱାଭାବିକ, କାହିଁକି ନା ଆମମାନେ ଏକାନ୍ନବର୍ତ୍ତୀ ପରିବାର ବା ଜଏଣ୍ଟ ଫ୍ୟାମିଲିରେ ଆଉ ରହୁନାହୁଁ। ଯଦି ଥାଆନ୍ତୁ ତେବେ 5 ବର୍ଷ ଯାଏ ଚିନ୍ତା ନଥାନ୍ତା। ଅନ୍ତତଃ 5 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଯିବା ପାଇଁ ଚିନ୍ତା ନଥାନ୍ତା। ମୁଁ ଯାହା କହୁଛି ତାର ପୁରାପୁରି ଠିକ୍ ନହେଲେ ବି ନିଶ୍ଚୟ ଆପଣମାନେ ଅନୁଭବ କରିବେ କିଛି ପରିମାଣରେ ଠିକ୍। ଯଦି ଆପଣଙ୍କ ପରିବାରରେ ସମସ୍ତେ ଅଛନ୍ତି, ଯେପରିକି ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ ଇତ୍ୟାଦି ଇତ୍ୟାଦି, ତେବେ 5 ବର୍ଷରୁ କମ୍ ବୟସର ପିଲାଟି ସ୍କୁଲକୁ ଯିବା ଦରକାର ବା କ'ଣ? ଘରେ କ'ଣ କାମ କରୁଥିବା, ବିଭିନ୍ନ କାମରେ ନିଜକୁ ନିୟୋଜିତ କରିଥିବା ମଣିଷମାନେ ନାହାନ୍ତି କି? ଗପ କହୁଥିବା ମଣିଷମାନେ କ'ଣ ନାହାନ୍ତି ଘରେ? ଚିତ୍ର ଆଙ୍କୁଥିବା କେହି ମଣିଷ ନାହାନ୍ତି ଘରେ? ସେମାନେ କ'ଣ ଛୋଟ ଛୋଟ ପିଲାମାନଙ୍କ ପାଇଁ ଜଣେ ଜଣେ ଆଦର୍ଶ ବା ଆଇଡଲ ନୁହନ୍ତି? ସେମାନେ କ'ଣ ପିଲା କିପରି ଗାଧୋଉଛି, କିପରି ନିଜର ପୋଷାକ ପିନ୍ଧୁଛି, ମଇଳା ପୋଷାକକୁ ନିଜେ କିପରି ସଫା କରୁଛି, ଏଥିପ୍ରତି ବିମୁଖ ଦେଖୁନାହାନ୍ତି ସେମାନେ? କେବେ ନୁହେଁ ଆଜ୍ଞା। ନିଶ୍ଚୟ ସେମାନେ କହୁଥିବେ, ଆସନ ପକେଇକି ବସ୍, ଖେଳ ସାରି ଗୋଡ଼ ହାତ ଓ ମୁହଁ ଧୋଇ ଘରକୁ ଆସ, ସନ୍ଧ୍ୟାରେ ଆଉ ସକାଳେ କେତେ ମିନିଟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବୋଲ। ସେ ଆହେ ଦୟାମୟ ବିଶ୍ୱବିହାରୀ ହେଉ ବା ହେ ଆନନ୍ଦମୟ କୋଟି ଭୁବନ ପାଳକ ହଉ। ସକାଳୁ ବିଛଣା ଛାଡ଼ିବା, କଅଁଳ ଖରାକୁ ଯିବା, ବଡ଼ମାନଙ୍କ କଥାକୁ ମନ ଦେଇ ଶୁଣିବା ଓ ଭଲ ଭଲ କଥା ସବୁ ଶିଖିବା, ବାରି ଘରେ କିଛି ଭଲ ଗଛ ଲଗେଇବା, ଦିନକୁ 1-1.5 ଘଣ୍ଟା ଖେଳିବା, ଅଳ୍ପ ପାଣି ଥିବା ଜଳାଶୟରେ ପହଁରିବା, ଏପରିକି ଛୋଟ ପିଲା ମଧ୍ୟ ପାଣି କୁଣ୍ଡରେ ଖେଳିବାକୁ, ଗାଧୋଇବାକୁ ଓ ପହଁରିବାକୁ ଭଲ ପାଏ। କିନ୍ତୁ ଆମମାନେ ତାହା କରୁଛୁ ତ? କଅଁଳ ଖରାରେ ପିଲାଟିକୁ ପୋଛି ପାଛି କିଛି ସମୟ ଛାଡ଼ୁଛୁ ତ? ସଦାସର୍ବଦା ପରିଷ୍କାର ପୋଷାକ ଦଉଛୁ ତ? ପିଲାଟି ତାର ମଇଳା ପୋଷାକ ନିଜେ ଧୋଇ ଶିଖିଲାଣି ନା? ଯଦି ପନିପରିବା ଫଳମୂଳ ଖାଇ ଶିଖିଲାଣି ନା? ଘରେ ଫୁଲ ଗଛ କୁଣ୍ଡରେ ଲଗଉଛି ନା? ଏସବୁ ଦେଖିବ ବା କିଏ? ବିନା ବହିରେ 5 ବର୍ଷରୁ କମ୍ ପିଲା ନିଜ ଜୀବନ ଗଢ଼ିବାର କଳା ପରିବାରରୁ ହିଁ ଶିଖିବ, ସାଙ୍ଗସାଥିଙ୍କଠୁ ଶିଖିବ, ସାହି ପଡ଼ିଶାରୁ ଶିଖିବ, ଛୋଟ ପାହାଡ଼ ଚଢ଼ିବା ଶିଖିବ, ବଗିଚାରେ ଜଙ୍ଗଲରେ ବି ବୁଲିବା ଶିଖିବ, ଝରଣାରେ ଗାଧୋଇବା ଶିଖିବ, ମାଠିଆ ଆଉ ସୁରେଇରୁ ପାଣି ପିଇବ, ହାତ ନ ଧୋଇ ଖାଇବ ନାହିଁ କି ମୁହଁ ନ ଧୋଇ ଖାଇ ବସିବ ନାହିଁ, ଖାଇସାରି ଦାନ୍ତ ଘଷିବ, ସକାଳୁ ଉଠି ଆଗ ମୁହଁ ଧୋଇବ ଓ ଦାନ୍ତ ନ ଘଷି ପାଣି ପିଇବ। ପାଣି ମାନେ ଏଠି ହେଉଛି ନର୍ମାଲ ପାଣି, ବରଫ ଭଳି ଥଣ୍ଡା ଫ୍ରିଜ ପାଣି ନୁହଁ। ନଖ ଉଷୁମ ପାଣି ଦିନକୁ 1-2 ଥର ପିଇଲେ ବି ଭଲ। ପିଜୁଳି ଖାଇବ, ଖଜୁରୀ ଖାଇବ, ମହୁ ଖାଇବ, ଭଲ ଘିଅ ଖାଇବ, କିନ୍ତୁ ରିଫାଇନ୍ ତେଲ କି ଚିନି ଖାଇବ ନାହିଁ। ଛଣାଛଣି ନ ଖାଇଲେ ତ ବହୁତ ଭଲ। ଯଦି ଇଚ୍ଛା କରୁଛି କେତେବେଳେ କେମିତି ଅଳ୍ପ କିଛି ଖାଉ। ସଜ ଦହି, ସିଝା ଅଣ୍ଡା, ବିଭିନ୍ନ କୋଳି, ଗଛ ପାଚିଲା ଫଳ, ପରିବା, ଶାଗ, ଛୋଟ ଛୋଟ ମାଛ ପିଲାଙ୍କ ପାଇଁ ବହୁତ ଭଲ।
ପିଲାଟି ଯଦି ନିୟମିତ ଖେଳୁଛି, ଚିତ୍ର ଆଙ୍କୁଛି, ଗୀତ ଗାଉଛି, ନାଚୁଛି, କିଛି କିଛି ବାଦ୍ୟଯନ୍ତ୍ର ବଜାଉଛି, ତେବେ ସେ ଏତେ ଛୋଟବେଳୁ ସ୍କୁଲ ଯିବାର କି ଆବଶ୍ୟକତା ଅଛି? ଯଦି ସ୍କୁଲ ଯାଉଛି, ସେ ସ୍କୁଲରେ ଥିବା ଘର, ସ୍କୁଲର କ୍ଲାସରୁମ୍, ପାଇଖାନା, ବସୁଥିବା ସ୍ଥାନ ପରିଷ୍କାର କରୁଛି ତ? ବଲ୍ ପେନ୍ ନୁହଁ, ଖଡ଼ି ଆଉ ପେନସିଲ ଏସବୁ ବ୍ୟବହାର କରୁଛି ତ? ତା ପାଇଁ ଫଳମୂଳ, ପରିବା ଆଣି ଆଉ ଭିନ୍ନ ଭିନ୍ନ ଟିଚିଂ ଏଡ୍ସ ଆଉ ମଡେଲ ସବୁ ତିଆରି କରାଯାଉଛି ତ? ସେ ନିଜେ ନିଜେ କିଛି କିଛି କରୁଛି ତ? ସେ ଲେଖିବା ପୂର୍ବରୁ ଗୋଟେ ଦୁଇଟା ଭାଷା କହିପାରୁଛି ତ? ଲେଖିବା ପୂର୍ବରୁ ଆଗ କହି ଶିଖିବା ଦରକାର। ଆଗ କ୍ୟାପିଟାଲ ଅକ୍ଷର ନ ଶିଖି ସ୍ମଲ୍ ଲେଟର ଶିଖୁଛି ତ? ସେ ଏକା ଏକା ସ୍କୁଲରେ ଖେଳୁଛି ନା 2-3 ଜଣ ଏକାଠି ମିଶିକରି ଖେଳୁଛନ୍ତି? ତା ସାଙ୍ଗମାନଙ୍କୁ ସେ ମଜା ମଜା କଥା କହିପାରୁଛି ନା? ଶିକ୍ଷକ କହୁଥିବା ଗପ ଅଧା ଥିଲେ ସେ ପୂରଣ କରିପାରୁଛି ନା? ସେ ଅଧା ଗପ କହି ଛାଡ଼ିଦେଲେ ତା ସାଙ୍ଗମାନେ ପୂରଣ କରିପାରୁଛନ୍ତି କି? ବାଲିରେ ଖେଳିବା, ମୂର୍ତ୍ତି ଗଢ଼ିବା, ଡ୍ରଇଂ ସିଟ୍ରେ ଛବି ଆଙ୍କିବା, ଗଛ ମୂଳେ ବସିବା, ଗଛ ଓହଳରେ ଦୋଳି ଖେଳିବା, ବୟସ୍କ ଲୋକଙ୍କ ସହିତ ଗପି ଗପି ବେଦମ୍ ହେବା, କିଛି ଶାରୀରିକ ଆଉ ବୌଦ୍ଧିକ କାମ କରିବା ଯଦି ଶିଖିପାରୁଛି, ତେବେ ସେ ସ୍କୁଲକୁ ଯାଉ। ସଫାସୁତୁରା ରହୁ, ସାଙ୍ଗସାଥି ହଉ, ହସ କୌତୁକ କରୁ, ଗୀତ ଗାଉ, ନାଚୁ, ସାଙ୍ଗମାନଙ୍କୁ ସାହାଯ୍ୟ କରୁ, କାହାଠୁ ସାହାଯ୍ୟ ପାଇ ତା ପ୍ରତି କୃତଜ୍ଞ ରହୁ। ଦିନ ରାତି, ସକାଳ ସନ୍ଧ୍ୟା, ଜହ୍ନ, ସୂର୍ଯ୍ୟ, ଆକାଶ, ନଈ, ଝରଣା, ଜଙ୍ଗଲ ଏସବୁ ବିଷୟରେ ସେ 5 ବର୍ଷ ସୁଦ୍ଧା ଅଧିକରୁ ଅଧିକ ସମ୍ପୃକ୍ତ ହଉ। ତାହେଲେ ଯାଇକି 5 ବର୍ଷ ପୂର୍ବରୁ ତାର ସ୍କୁଲକୁ ଯିବାଟା ସଫଳ ବା ଯିବାଟା ତା ପାଇଁ ଉଚିତ। ଧନ୍ୟବାଦ।